बाबा बलराम दास गादी को आम जो आँचीचु से विषय टी जानक चाहूँ मु तो जीवन प्रथम थर पर आो भे बहुत उद्बेलन थिला जे पंचशका गादी को जीवि आज हूँ तो भाग्य टाणी आणला मु आसिकी प्रथम जो पंचशका प्रथम गादी दर्शन कल यहाँ बलराम दास समाधि पीठ ये जगह विषय टी कही दिंतु आमि जड़े पहुँची पार आगे टी कही दिंतु तापर यार कौन विशेषत्व ता विषय टिके कहिबे इठी आसीकरी केमती ओल्लेकरी केमती आसी इठी पहुंचिले हां प्रथम तो ओल्लेबे बेगुनिया छतर ओल्लेबे सेतु रास्ता आछि आसीबे किछ असुविधा आबनी तापर प्रथम पहुंचिबे दक्षिणेश्वर महादेव जोठी कि जगन्नाथ ओल्लेइथिले जोठी से गरुड़ पुष्टरु ओल्लेइथिले जगन्नाथ आज्ञा ये पीठर महात्मा होची ये होची बलराम दासंकर समाधि पीठ इठी से गादी स्थापन करनेथिले समाधि तो नहीं थे शेष जीवन इटर जाता जो शेष जीवन जीवा बेले से आज्ञा जगन्नाथ को स्मरण करते हे जगतर नाथ जगन्नाथ मुझे तुमको दर्शन कर पारिनी पुरी क्षेत्र जापारे इटे अवसर हो गलानी जराजीर्ण हो गला शरीर आउ मु अवयव मोर शीतल हो गलानी मु आउ जाई ना जेतेबेले एतिकी स्मरणा करिसंती जगन्नाथ बाहले जगन्नाथ संगरे महालक्ष्मी मध्य आसिले कहीं लक्ष्मी टी भल पाती बलराम दास को बलराम दास सदा बेले लक्ष्मी की गाली करती कानी तेरी बेली गाली दिंती आउ लक्ष्मी मध्य कहती बलियारे तोते श्रीक्षेत्र प्राप्ति न हो तू अध बाटे पड़ी कर तो प्राण जाऊ अपंतरा प्राप्त हो जेतेबेले लक्ष्मी बाहर जगन्नाथ कहले मत बलिया डाकुची भारी आकुलेरे डाकुची जेतेबेले बाहर लक्ष्मी कथा भांगी पारिना जगन्नाथ लक्ष्मी धरिकी आसिकी पहुँचिले कौटी ना आसिकी दक्षिणेश्वर महादेव पीठ से पहुँचती अल्प बाट दूर से दक्षिणेश्वर महादेव सिटी माँ जागुले अच्छा ग्रामर ग्राम देवती माँ जागुले ये दीं पीठर आसी पहुँचती पहुँचिकी गरुड़ को सही रखिंट कहले तुम देख ये दक्षिणेश्वर महादेव वृषभ अच्छी सीठी पाखे रखिंट सारा ओडिशार आज्ञा एम न कि भारत वर्ष न भावी वृषभ पाखे गरुड़ पूजा पाइबा एकमात्र गोप ब्लक बेगुनिया ग्राम दक्षिणेश्वर महादेव पाखे अच्छा सेठी पहुँचिले पहुँचिक रखिकी गरुड़ को रखिकी ठीक आसिले चल चली आसिले आज्ञा के सहे हाथ हेनी कि दक्षिणेश्वर महादेव पाखर ये बलराम पीठ सहे हाथ जगह से आज्ञा चली चली आईज किए ना लक्ष्मी नारायण जगतर पितामाता सारा विश्वनायक सी दी जन जाक चली चली आसी इटी पहुंचती बलराम को कुंडी धरी माँ धरी नहांती किंतु एकमात्र धरी जगन्नाथ कहले प्रभु बलिया कहूँ कहले प्रभु ये बेलू तुम आसिल ना हाँ बलराम तुम्हें जिते बेलू डाकिल जिते बेलू लय लगेदेल मुसि तुम पाखे पहुँचिली कौन तुम असुविधा अच्छी कह आज्ञा सर्वांग अंशी झाड़ी धूली झाड़ी दे कूल बसई लक्ष्मी आज्ञा चंचला जगन्नाथ मना करते कहले लक्ष्मी तुम्हें केवे आगे किसी कहन बलिया को लक्ष्मी कहले कहले कौन है आम अभिशाप है अपंतर पड़ी दिन जाऊँ बलिया से आखि खोली चाहदे कहले जाऊ मु लक्ष्मी नारायण को दर्शन कली मोर अभाग्य माँ आज्ञा से आज्ञा कर बलराम दास जगन्नाथ को शांत कर लक्ष्मी की सांताणी कर जगत आज्ञा आमती ठाकुर ठाकुराणी कहीं ना समस्ते ठाकुर ठाकुराणी किंतु बलराम दास लेखार लक्ष्मी हमें सांताणी जगन्नाथ हूँ शांत ये दीज शांत सांताणी आसी पहुँची जाऊ मु तुम पाद तले पड़गले पड़ी कहले मु कौन मिछेरे कही माँ तू काणी बोली का अरे इठी तो लक्ष्मी नारायण जोठी श्रीक्षेत्र सेठी लक्ष्मी नारायण जोठी बैकुंठ सेठी आउ बैकुंठ रे किए अच्छी बैकुंठ रे आउ किए अच्छी माँ इठी तो लक्ष्मी मने मने टिके लज्जित हो जाइछन्ति लज्जित आ पुओ पाखे किसी रही लक्ष्मी नारायण दी जन जाक बलराम दास को यही जगह कुंडी पकई प्राणवायु उड़ी जाइए से बैकुंठ प्राप्त हो जाती जय श्री राम रहा भगवान से
ପାଟ ସଙ୍କୁଚିତ କରିଦିଅନ୍ତି, କାହିଁକି ନା ସେଠି ଲୋକାୟନ ତ ହେଲେ ବହୁତ। ଦେଖନ୍ତୁ ଯେତେବେଳେ ଚିତ୍ରକୂଟରେ ଥିଲେ ଭଗବାନ ରଘୁନାଥ, ସେତେବେଳେ ଯେତେବେଳେ ବେଶୀ ଲୋକ ସମାଗମ ହେଲେ ସେ ଆଜ୍ଞା ଦଣ୍ଡକାରଣ୍ୟକୁ ପଳେଇଲେ, ନିଘଞ୍ଚ ଜଙ୍ଗଲକୁ ପଳେଇଲେ। ବିପଦ ପଡ଼ିଲା ହେଲେ ମଧ୍ୟ ନିଘଞ୍ଚ ଜଙ୍ଗଲକୁ ପଡ଼ିଗଲେ। ସେତେବେଳେ ବଳରାମ ଦାସ ଏଇଠି ରହିଥିଲେ, ସେ ମନେ ମନେ ଭାବିଥିଲେ କହିଲେ ଏଠି କେହି ନ ଆସନ୍ତୁ, ଆଉ ବିଶେଷ କରି ମୋର ଗହଳି ନ ହଉ, ମୁଁ ଏକାନ୍ତରେ ଭଗବାନଙ୍କୁ ପ୍ରାର୍ଥନା କରିବି, ଜଗନ୍ନାଥଙ୍କୁ ଦର୍ଶନ କରିବି, ଆଉ ଜଗନ୍ନାଥଙ୍କର ସାନ୍ନିଧ୍ୟ ଲାଭ କରିବି। ତେଣୁକରି ଆପଣଙ୍କୁ ସେସବୁ ନାହିଁ, ଏମିତି ସବୁ ରାସ୍ତାର ସୁଯୋଗ ହେଇଗଲାଣି, ସବୁ ହେଇଗଲାଣି, ଆପଣମାନେ ଏଥରକ ଆସିବେ, ଆଉ କିଛି ଅସୁବିଧା ହବନି ରାସ୍ତା। ସେତେବେଳେ ଥିଲା ବଣ ଜଙ୍ଗଲ ଏଠି, ଆମେ ଆମ ପିଲାବେଳେ ମତେ ଯେତେବେଳେ 10-12 ବର୍ଷର ହେଲା, ମୋର ମାଉସୀ ଘର ଏପଟେ ମୁଁ ଯାଇ ବନ୍ଧରେ, ଏଠି ଆଜ୍ଞା ଡର ଲାଗେ, ଏତେ ଆମ୍ବ ଅଛେ, ଏତେ ଜଙ୍ଗଲ ଥିଲା ଏ ଜାଗାଟା। ତେଣୁକରି ସେ ବେଳ ଏଇନେ ନାହିଁ, ଇଏ ନିଶ୍ଚିତ ଖୋଲିଯିବ, ଆପଣମାନଙ୍କ ଦୟା ହେଲାଣି, ଆପଣମାନଙ୍କ ଦୟାରେ ଇଏ ଜାଗା ଆହୁରି ଉନ୍ନତ କରିଯିବ, ଆଉ ଇଏ ବଳରାମ ଦାସ ମଧ୍ୟ ଉନ୍ନତ କରିଯିବେ। ମୁଁ ଆଉ କେତେବେଳେ ଆସିଲେ ମଧ୍ୟ ଭେଟ ହବ ଯଦି, ମୁଁ ବଳରାମ ଦାସଙ୍କର ଦାଣ୍ଡି ରାମାୟଣରୁ କେତେ ଗୁଡ଼ିଏ ପଏଣ୍ଟ ପଏଣ୍ଟ ଜିନିଷ ଆପଣଙ୍କୁ ସବୁ ଜଣେଇବି। ନିଶ୍ଚୟ ବାବା, ନିଶ୍ଚୟ ଆମେ ଆସିବୁ। ମୋ ଜୀବନର ଯୋଉ ଭିତରେ ଗୋଟେ ଉଦ୍ବେଳନ ଥିଲା ପଞ୍ଚସଖାଙ୍କର ପୀଠ ବୁଲିବାର, ଆଉ ଆଜି ମୋର ବହୁତ ବଡ଼ ଭାଗ୍ୟ କି ପ୍ରଥମ ଥର ପ୍ରଥମ ଗାଦୀ ହିସାବରେ ମୁଁ ଏହି ଗାଦିରେ ବଳରାମ ଦାସଙ୍କ ଗାଦିରେ ପହଞ୍ଚିଛି। ଏଇଟା ହୁଏତ ମୋ ପାଇଁ ଗୋଟେ ପୂର୍ବ ଜନ୍ମାର୍ଜିତ ବା ଏ ଜନ୍ମର ମୁଁ ଜାଣିନି, କିନ୍ତୁ ମୋତେ ଲାଗୁଛି କି ତାଙ୍କର କୃପା ଆସିଛି, ମୁଁ ପହଞ୍ଚିଛି। ବାରମ୍ବାର ନିଶ୍ଚୟ ଆସିବାକୁ ଚେଷ୍ଟା କରିବି ବାବା। କିନ୍ତୁ ଗୋଟେ ଆଉ ଗୋଟେ ଜାଣିବାକୁ ଚାହିଁବି, ଯେତେବେଳେ ବଳରାମ ଦାସ ଦେହ ଛାଡ଼ିଥିଲେ, ମା ଲକ୍ଷ୍ମୀଙ୍କ କୋଳରେ ପ୍ରଭୁ ଜଗନ୍ନାଥ ବି ଥିଲେ, ଏଇ ଜାଗାରେ ଯୋଉ ଜାଗାରେ ଆମେ ବସିଛୁ, ଯୋଉ ସମାଧି ପୀଠ ଦେଖାଯାଉଛି, ଏଇ ଜାଗାରେ ହିଁ ଛାଡ଼ିଥିଲେ, ତେଣୁ ଏଇଟା ତ ନିଶ୍ଚିତ ଭାବରେ ଯୋଉଟା ବୈକୁଣ୍ଠ, ତେଣୁ ଏହାର ରେଣୁ ମଧ୍ୟ ବହୁତ ପବିତ୍ର, ତେଣୁ ଗଙ୍ଗାରେ ଗାଧେଇବା ଯା, ଏଠି ଚାଲି ଆସିବା ସେ। ଆଜ୍ଞା ବାବା, କେବେ ଦେହ ଛାଡ଼ିଥିଲେ ସେମିତି କିଛି ରେକର୍ଡ ଅଛି କି? 1472 ଦେହ ଛାଡ଼ିଥିଲେ ତାଙ୍କର ସବୁ ଦାଣ୍ଡି ରାମାୟଣ ଟୋଟାଲ ଇଏ କରିକି ଠିକ ମନେ ନାହିଁ ମୋର, ଅବଶ୍ୟ ନିଶ୍ଚିତ କହିଦେବି ଆପଣ କେଉଁଦିନ ଜନ୍ମ ନେଇଥିଲେ କେତେବେଳେ। ପାଖାପାଖି 600 ବର୍ଷ ତଳେ ସେ ଦେହ ଛାଡ଼ିଥିଲେ ଏବଂ ପଞ୍ଚସଖା ସମସ୍ତେ ସମସାମୟିକ ଥିଲେ ଏବଂ ଚୈତନ୍ୟ ମହାପ୍ରଭୁ ନଦିଆ ନବଦ୍ୱୀପରୁ ଯୋଉ ଆସିଥିଲେ ସେହି ସମୟରେ ମଧ୍ୟ ଆସିଥିଲେ, ଆଉ ସେଟା ଗୋଟେ ସୁବର୍ଣ୍ଣ ଯୁଗ ଭଳିଆ ଆମର ଓଡ଼ିଶା ପାଇଁ ଥିଲା। ତାଙ୍କ ଭିତରେ କନିଷ୍ଠ ଥିଲେ, ବୟୋଜ୍ୟେଷ୍ଠ ଥିଲେ ବଳରାମ ଦାସ, କନିଷ୍ଠ ଥିଲେ ଜଗନ୍ନାଥ ଦାସ। ଆଜ୍ଞା ବାବା, ଠିକ ଅଛି, ଆମେ ପୁଣି କଥା ହେବା ବାବା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ବଳରାମ, ଜୟ ପଞ୍ଚସ। ମାଟି କଣ କରେ, କେତେ ବଡ ତ୍ୟାଗ କରେ, କେତେ କଷ୍ଟ କରେ, କିନ୍ତୁ ଆମେ ଖାଲି ଅଖାଦ୍ୟ ଖାଇବାକୁ ନିଏ, ସେମାନେ କହୁଛନ୍ତି ଆସିବେ ସେଇଭଳିଆ ମା କିଏ ଜନ୍ମ ହେଇଥିବ, ସେ ପୁଣି ପରବର୍ତ୍ତୀ ଆସିବ, ଅଳ୍ପ ଦିନ ପରେ ଆସିବେ। ମୁଁ ମାଳିଆ ପଢ଼ିଥିଲି ଅଚ୍ୟୁତାନନ୍ଦ ମହାପ୍ରଭୁଙ୍କର ମାଳିକା, 5 ଜଣଙ୍କର ଆତ୍ମା ଘୁରି ବୁଲୁଛି, ଯେମିତି ହେଲେ ଆସିବେ। ଆଜ୍ଞା ଲକ୍ଷ୍ମୀନାରାୟଣ ବର ଦେଇକରି ଗଲେ କହିଲେ, ହେ ବଳରାମ ତମର ଏ ପୀଠଟା ଏତେ ପବିତ୍ର ହେଇଯିବ, ଏଠି ମା ଯୋଉ ପ୍ରସାଦ ବାହାରିବ ମହାପ୍ରସାଦ ହେଇଯିବ, ଚାରିକୋଶ ମାହାଲ ପର୍ଯ୍ୟନ୍ତ ଇଏ ବ୍ୟାପିବ, ଆଉ ଚାରିକୋଶ ଠୁ ସାରିକି ଗଲେ ମହାପ୍ରସାଦ ହେଇଯିବ। ଇଏ ମହାପ୍ରସାଦ ଆଜ୍ଞା ଆମର ଯୋଉ ଏକାଦଶ ପୁରୀ ଦ୍ୱାଦଶ ଏକାଦଶ ସେଥିରେ ମଧ୍ୟ ଲାଗିବ। ଆଜ୍ଞା ଏଇ କଥାରେ କହିକି ଯେତେବେଳେ ଭଜନ୍ତି ଗାଇକିରି ଡାକିଛନ୍ତି ପ୍ରଭୁଙ୍କୁ, ଜଗନ୍ନାଥ ଯେତେବେଳେ ତତ୍ତର ହେଇକିରି ବାହାରିଛନ୍ତି, ଲକ୍ଷ୍ମୀ ପାଖରେ ଅଛନ୍ତି, ଲକ୍ଷ୍ମୀ ନାରାୟଣ ସମସ୍ତେ ପ୍ରସାଦ ଖେଳୁଥିଲେ, ଜଗନ୍ନାଥଙ୍କର ମନଟା ଯେତେବେଳେ ଏପଟ ସେପଟ ହେଲା, ଲକ୍ଷ୍ମୀ କହିଲେ ତମେ କାହିଁ ଏମିତି ଜଣଉଛ କି, ମୋର ପୁରା ଦାନ ପଡ଼ିଛି, ତମେ କାହିଁ ଏମିତି ଜଣଉଛ, ନା ଦାନ ପଡ଼ୁ ଗାଁ ପଡ଼ୁ, ମତେ ଗୋଟେ ଭକ୍ତ ଡାକିଲାନି, ମୁଁ ଯିବି ନା, ତମର ତ ସେଇ ଭକ୍ତ ଭକ୍ତ ହେଇକି ଜୀବନ ଗଲା, ଆଉ କଣ ତମର ତ ସେଇ ଭକ୍ତ ଭକ୍ତ ହେଇକି ଜୀବନ ଗଲା, ମା ବସିଲା ନା କିଏ ସେ ଏଡ଼ ବଡ ଭକ୍ତ ଡାକୁଛି, ନା ମତେ ଭକ୍ତ ଡାକୁଛି, ବଳରାମ ଦାସ ଡାକୁଛି, ନା ବଳିଆ ଡାକୁଛି, ନା କୋଉଠି, ନା ସେ କୁଶଭଦ୍ରା ନଦୀ କୂଳରେ ପଡିକିରି ବାଲିରେ ମତେ ଡାକୁଛି, ମୁଁ ତାର ଅନ୍ତିମ ସମୟରେ ଯିବି। ଲକ୍ଷ୍ମୀ କହିଲେ ମୁଁ ଯିବି, ଜଗନ୍ନାଥ କହିଲେ କହିଲେ ଦେଖ ଲକ୍ଷ୍ମୀ, ତମେ ଜମା ଯିବା ପାଇଁ ଚେଷ୍ଟା କରନି, ତମର ଅନ୍ୟ ନାମ ହଉଛି ଗୋଟିଏ ଚଞ୍ଚଳା, ଆଜ୍ଞା 1000 ଟଙ୍କିଆ ନୋଟ୍ ଟିକେ ରଖିଥବା,
ତାକୁ ଯଦି ଭାଙ୍ଗି ଦବା ଆମେ ସେ ସବୁ କୁଆଡେ ଚାଲିଯିବ, ଗୋଟିଏ ରହିବନି। ତମେ ସେଇ ପ୍ରକୃତିର ଲୋକ। ବଳରାମ ଦାସ ମୁଁ ବହୁତ ଦିନ ହେଲା ଗୀତ ବୋଲିବନି, ତଣ୍ଟିଟା ପଡ଼ିଯାଇ ସାର ସେଇ ଜିନିଷ ଜଗନ୍ନାଥ କହୁଛି ଏକ ଘର ଜଗନ୍ନାଥ କହୁଛି କହୁଛି ଲକ୍ଷ୍ମୀ ଲକ୍ଷ୍ମୀ ପୁରାଣରେ ଆଜ୍ଞା ବଳରାମ ଦାସ ଲେଖିଛନ୍ତି ଆଜ୍ଞା, କେଡେ ସୁନ୍ଦର କଥା ଲେଖିକିରି ଆମ ପାଇଁ ଯାଇଛନ୍ତି। କହିଲେ ଲକ୍ଷ୍ମୀ ଗୋଟିଏ ଘର କରିବୁ, ହଜାର ଘରକୁ ଭାଙ୍ଗିକିରି ଥୋଇଦବୁ, ହଜାର ଘର କରିବୁ, ଜଣକୁ ଖାଇବାକୁ ନଥିବ, ସତିକି ସେ କିଛି ମଣିଷ ମାରିଛି ତାକୁ ଖାଇବାକୁ ନାହିଁ। ଲକ୍ଷ୍ମୀ କହିଲେ ସେ ବାଧ କଥା ଛାଡ଼ନ୍ତୁ, ମୋ ଇଚ୍ଛା ମୁଁ କରୁଛି ଆଜ୍ଞା, ଟିକେ ଆଗକୁ ନଉଛି, ମୋ ଇଚ୍ଛା ବୋଲି ଲଗେଇ ଦେଲେ କାହିଁକି ଆଜ୍ଞା, 52 କୋଟି ଭଣ୍ଡାରକୁ 56 କୋଟି ଜୀବନ 56 କୋଟି ଜୀବନ ନୁହଁ। ଯେତେବେଳେ ବିଭାଗ ବଣ୍ଟନ ହେଲା ଆମର ଲକ୍ଷ୍ମୀଙ୍କର ମନ୍ତ୍ରୀ ପାୱାରଟା କଣ ହେଲା, ଗୃହମନ୍ତ୍ରୀଟା ମିଳିଲା, ଘରୋଇ ମନ୍ତ୍ରୀ ମିଳିଲା। ଯେତେବେଳେ ଘରୋଇ ମନ୍ତ୍ରୀଟା ମିଳିଲା, ଜଗନ୍ନାଥ କହିଲେ କହିଲେ ତମେ 52 କୋଟି ଭଣ୍ଡାରକୁ 56 କୋଟି ଜୀବନ। ଲକ୍ଷ୍ମୀ କହିଲେ କହିଲେ ଆରେ ମୁଁ ଦଉଛି ମା ଲକ୍ଷ୍ମୀ ଆଜ୍ଞା କାହାକୁ ଉପାସ ରଖୁନାହାନ୍ତି, ସିନା ବଳରାମ ଦାସ ଲେଖିଛନ୍ତି। ଜଗନ୍ନାଥ କହିଲେ କହିଲେ ଏକ ଘର ଭାଙ୍ଗୁ 100 ଘର କରୁ, କିନ୍ତୁ ଜଗନ୍ନାଥ କରୁଛନ୍ତି, ଲକ୍ଷ୍ମୀ କରିନାହାନ୍ତି। ଲକ୍ଷ୍ମୀ କହିଲେ କହିଲେ ପ୍ରଭୁ ମୋ ହାତ ଯୋଡୁଛି, ମୁଁ ହଉଛି ମା, ମୁଁ କାହାକୁ ଉପାସ ରଖିପାରିବିନି, ମତେ 52 କୋଟି ଭଣ୍ଡାର ଦିଅ, 52 କୋଟି ଜୀବ ଦିଅ, ମୁଁ କାହାକୁ ଉପାସ ରଖିପାରିବିନି। ସେଇ ଯୋଗୁଁ ଜଗନ୍ନାଥ ଦାସ ଆଜ୍ଞା ଆଙ୍କ ସଖା ଜଗନ୍ନାଥ ଦାସ ଲେଖି ଦେଇଛନ୍ତି, ସକଳ ଜୀବର ଜୀବ ଜୀବନ ଭଗବାନ କହନ୍ତି ମୁଁ ଜୀବନ ନା, ଲକ୍ଷ୍ମୀ କହିଲେ ମୁଁ ଜୀବନ ଅନ୍ନଗତ ପିଣ୍ଡ ଆଜ୍ଞା ରୋଷେଇ ଥୁଆଳି ଆଉ ଘଣ୍ଟେ ବସିବାକୁ ତୁମର ଇଚ୍ଛା ହବ କି, ନ ଖାଇଲେ। ଜଗନ୍ନାଥ ଦାସ ଲେଖିଛନ୍ତି ସକଳ ଜୀବର ଜୀବନ ଜେନେ ସଂସାରେ ଲକ୍ଷ୍ମୀ ଅର୍ଣ୍ଣ, ଲକ୍ଷ୍ମୀ ଅର୍ଣ୍ଣ ମୁଠାଟେ ପଶିଗଲେ ଆଜ୍ଞା ସମସ୍ତେ ଥୟ ଧରିବେ, କେହି ନଇଲେ ଅଥୟ ସମସ୍ତେ। ରାଗ ହଉଛି ବ୍ରହ୍ମଚଣ୍ଡାଳ ଆଜ୍ଞା, ସବୁ କଷ୍ଟକୁ ଲାଘବ ଅଛି କିନ୍ତୁ ପେଟ କଷ୍ଟକୁ ଲାଘବ ନାହିଁ। ଘାଟେ ହଉଛି ଡାକ୍ତର ଛୁରୀ ବନାଉଛି, ସେ ଆଜ୍ଞା ପୂଜ ପାଣି ବାହାରି ଯାଉଛି କଷ୍ଟ ସହିତ, ମେଡିସିନ ଖାଇଦେଲେ ଗଲା ଭଲ ହେଇଗଲେ କାମ ଶେଷ, କିନ୍ତୁ ଏ ପେଟର ଜ୍ୱାଳାକୁ ଏପର୍ଯ୍ୟନ୍ତ ଆଜ୍ଞା କେହି ସମ୍ଭାଳି ନାହାନ୍ତି। ମା ଟିଏ ପୁଅ ହଉ କି ଝିଅ ହଉ ପ୍ରସବ କରୁଛି ଆଜ୍ଞା, ସେତିକି ସମୟ ସେ କଣ ତାପରେ ହେଲା, କେତେ କଷ୍ଟ ହେଇଥିଲା, ପୁଅ ଝିଅ ମୁହଁ ଚାହିଁଲେ ତାର ସବୁ ଚାଲିଗଲା, ସେ କଷ୍ଟ ବି ଆଉ ସେ ଜାଣିପାରୁନି, କିନ୍ତୁ ଏ ପେଟର ଜ୍ୱାଳାକୁ ଆଜ୍ଞା କେହି ସହି ପାରୁନାହାନ୍ତି। ଲକ୍ଷ୍ମୀ କହିଲେ ମୁଁ ସମସ୍ତଙ୍କର ମା, ମୁଁ କାହା ପେଟ ଜ୍ୱାଳା ସହିପାରିବିନି, ମୁଁ ଯେମିତି ହେଲେ ଖାଇବାକୁ ଦେବି। ଜଗନ୍ନାଥ ହାରିଗଲେ, କଳି ହେଲା, ଯେତେବେଳେ ଜଗନ୍ନାଥ ଲକ୍ଷ୍ମୀଙ୍କର କଳି ହବ ଆମ ଓଡ଼ିଆ ଲୋକ ତ ଆଜ୍ଞା କେମିତି ଭଦ୍ର ଲୋକ ହବନି, ସ୍ୱର୍ଗର ନାରଦ ଥିଲେ ଆସି ପହଞ୍ଚିଗଲେ କହିଲେ ନାରାୟଣ ନାରାୟଣ, କହିଲେ ପ୍ରଭୁ କାହିଁକି ତମର କଳି ହଉଛି, ନାଇଁ ନାରଦ ଭଲ ବେଳକୁ ଆଇଛ ତମେ କଳିକୁ ଫାଇନାଲ କରିଦିଅ, ନା ମୁଁ ବଡ଼ ଭଦ୍ର ଲୋକ କଳି ସାଙ୍ଗେ ସାଙ୍ଗେ ଫାଇନାଲ ହବ। ମା କଣ ହେଲା ନା, ପଚାରନ୍ତୁ ତମ ବାପାଙ୍କୁ, ସେ 52 କୋଟି ଭଣ୍ଡାର 56 କୋଟି ଜୀବ, ସିଏ ତାଙ୍କ ମୁଣ୍ଡ ଖରାପ ତମ ମୁଣ୍ଡ ବି ଖରାପ, ଆଉ ତମେ 52 କୋଟି ନବ ଟି ନା, ହଁ ନା 52 କୋଟି ଭଣ୍ଡାର 52 କୋଟି ଜୀବ ନେଇଛି ପଳେଇ ଗଲ ଏଥିରେ ଆମେ ବୁଝିବୁ। ନାରାୟଣ କହିଲେ ନାରଦ ତମେ ଭଲ ଲୋକ, ଆରେ ଆଉ 4 କୋଟି କଣ କରିବା, ଆରେ ଖାଦ୍ୟ ଶସ୍ୟ ନେଇକି ଲକ୍ଷ୍ମୀ ଗଲେଣି, ଆମେ କାଇଁ ପାପରେ ଭାଗ୍ୟ ହେବା, ସିଏ ତାକୁ ଆଡଜଷ୍ଟ କରିକି କଣ କରିଥାନ୍ତେ। କହିଲେ ପ୍ରଭୁ ତମେ ସିନା ସୃଷ୍ଟି ତିଆରି କରି ଜାଣିଛ, କିନ୍ତୁ ଚଳେଇବାରେ ନା ମାଲୁମ ନେଇ ତମକୁ ନା କଣ, ନାରଦ ବତେଇଦେଲା ନା ତମେ 2 କୋଟି ନେଇଯା, ମୁଁ 2 କୋଟି ନେଇଯାଉଛି, ନା ମୁଁ 2 କୋଟି ନେଇ କଣ କରିବି, ତମେ ନା ଗୁହାଳରେ ବାନ୍ଧିବା ବାଡେଇବା, ଆଉ ତମେ ଜାଣିନ ତମେ ଓଷା ଖଞ୍ଜି ଦିଅ ଦୈନିକ ଆଜ୍ଞା, ଓଷା ଓଷା ବା ବ୍ରତରେ ମଧ୍ୟ ଅନେକ ଉପାସ ରହିବେ ଆଜ୍ଞା, ଦୈନିକ ଓଷା କୋଉଦିନ ଓଷା ନାହିଁ ବୋଲି ନାହିଁ, ଆଜି ମଧ୍ୟ ଗୋଟେ ଦ୍ୱାଦଶୀ ଓଷା ଅଛି, ଆଜି ଏକାଦଶୀ ସିନା କାଲି, ଆଜି ଦ୍ୱାଦଶୀ ଗୋଟିଏ ଭକ୍ତ, ଅନେକ ଲୋକ ଅଛନ୍ତି ଏକାଦଶୀ ପରେ ଆଜ୍ଞା ସାର ନୁହଁ କି, ଗୋଟିଏ ଭକ୍ତ ଖାଇବେ ଏକ ରହିଲା ନା ବଳିଲା ନା ନାହିଁ,
ତେଣୁ କରି ତମେ ଓଷା ନା ମୁଁ ଓଷା କରିବି ତମେ ନା ମୁଁ ମୋ ନା ତ କଳିଆ ମୁଁ ଖେଞ୍ଚ ପଦେ ପୁରେଇ ଦେବି ଶାଶୁ ବୋହୁରେ କଳି ବାପ ପୁଅରେ କଳି ଭାଇ ଭାଇରେ କଳି ମା ଝିଅରେ କଳି ଦୁଇପଟି ଉପାସ ଆଉ କଣ ଆଉ ରହିବ କାହିଁକି ଉପାସ ଲକ୍ଷ୍ମୀ ସେଠୁ ଆଣିଲେ କହିଲେ ଲକ୍ଷ୍ମୀ ତମେ ଯିବ ଯେ ତମେ ତ ବୁଦ୍ଧି ହେଉଛି ଚଞ୍ଚଳା ଖାଲି ଚମଚମ ହେଉଛ ବଳିଆ ପାଖେ ନୀରବରେ ଠିଆ ହବ ପଦେ ମଧ୍ୟ କିଛି କହିବନି ନା ହଉ ପ୍ରଭୁ ଆପଣଙ୍କ କଥା ମାନୁଛି ମୁଁ ପଦେ କିଛି କହିବିନି ଆଜ୍ଞା ଯୋଉ ଲୋକ ଚଞ୍ଚଳ ପ୍ରକୃତି ସେ କେବେ ତା ମଣିଷ ପ୍ରକୃତି ମଲେ ସେ କେବେ ଛାଡିବ କି ସିଏ ଆସିକିରି ପହଞ୍ଚିଗଲେ କୋଉଠି ଆସିଲେ ତାତ୍ପର୍ଯ୍ୟ ଅଛି ବହୁତ ଅଛି ଆଜ୍ଞା ସେ ଲକ୍ଷ୍ମୀ ଗରୁଡ଼ରେ ଆସିଲେ ଗରୁଡ଼ରେ ଆସି ଅବତରଣ କଲେ କୋଉଠି କିନ୍ତୁ ଏଠି ଅବତରଣ କରିନାହାନ୍ତି ଅବତରଣ କଲେ ଦକ୍ଷିଣେଶ୍ୱରଙ୍କ ପାଖରେ ଜଗନ୍ନାଥ କହିଲେ କହିଲେ ମୁଁ ଗରୁଡ଼କୁ ନେଇକି ଯାଉଛି ମୁଁ ହଉଛି ମାଲିକ ଗରୁଡ଼ ହଉଛି ଚାକର ଶିବ ହୁଅନ୍ତି ମାଲିକ ବୃଷଭ ହଉଛି ଚାକର ଆମେ ଯେତେବେଳେ ଭକ୍ତ ଆଉ ମାଲିକ ମାଲିକ ଭିତରେ କଥାବାର୍ତ୍ତା ହବୁ ଚାକରଟା କଣ ଆମ ପାଖରେ ରହିବ କି ଡ୍ରାଇଭର ରହିବ କି ଆପଣ ଯଦି ଗାଡ଼ିରେ ଆଇଥିବେ ଗାଡି ଡ୍ରାଇଭର ଛାଡ଼ିଥିବ ନା ଏଠି ବସିପାରିବ ମାଲିକ ଯୋଉଠି ବସିବ ଆଜ୍ଞା ଡ୍ରାଇଭର ଆସି ବସିପାରିବନି କିନ୍ତୁ ଇଏ ଗରୁଡ଼ ସେଇଭଳିଆ ଡ୍ରାଇଭର ପାଖେ ଛାଡ଼ିଦବା ଆଉ କଣ ବୃଷଭ ପାଖରେ ଅତ୍ୟାବଧି ଆଜ୍ଞା ଗରୁଡ଼ ମହାତ୍ମା ଅଛନ୍ତି ଏଇଟା ବଡ ପଏଣ୍ଟ କଥା ଆଜ୍ଞା ସବୁଠି କହିବେ ଗରୁଡ଼ କୋଉଠି ସାରା ଭାରତ ବର୍ଷରେ ଗରୁଡ଼ ବୃଷଭ ପାଖରେ ନାହାନ୍ତି ଏକା ଦକ୍ଷିଣେଶ୍ୱର ପୁରୀ ଜିଲ୍ଲା ଗୋପର ବେଗୁନିଆ ଛକ ବେଗୁନିଆ ଗ୍ରାମରେ ଏଇଠି ଅଛନ୍ତି ଗରୁଡ଼ ପାଖରେ ବଳରାମ ଦାସ ଶେଷ ମୁହୂର୍ତ୍ତରେ ଜଗନ୍ନାଥ ଦାସ ଆଉ ଜଗନ୍ନାଥ ଲକ୍ଷ୍ମୀ ଆସିକି ବଳରାମ ଦାସଙ୍କୁ ଦେଖା ଦେଇଥିଲେ ତ ଏଇଟା କଣ ଏଇ ମନ୍ଦିରଟା ପାଖରେ ଓହ୍ଲେଇଥିଲେ ନା କଣ ଏଇ ଦକ୍ଷିଣେଶ୍ୱରଙ୍କ ମନ୍ଦିର ପାଖରେ ଓହ୍ଲେଇଥିଲେ ବୋଲି ଆଗରୁ କିମ୍ବଦନ୍ତୀ ଅଛି ଆଜ୍ଞା ତାପରେ ଆମର ଗରୁଡ଼ ବି ରହିଯାଇଛନ୍ତି ଗରୁଡ଼କୁ ଛାଡ଼ିକିରି ଯାଇଛନ୍ତି ବୋଲି ବହୁତ ଲୋକ ଅନେକ ମତ ବି ଆମର ଅଛି ଆପଣ ତ ଗରୁଡ଼ ଆପଣ ପଛରେ ଦେଖାଯାଉଛି ଶିବ ମନ୍ଦିରରେ ସାଧାରଣତଃ ଗରୁଡ଼ ରୁହନ୍ତିନି କୌଣସି ଶିବ ସ୍ଥାନରେ କିନ୍ତୁ ଆପଣଙ୍କର ଏଠି ଯେଉଁ ଦକ୍ଷିଣେଶ୍ୱର ଶିବଙ୍କର ଆପଣଙ୍କର ବୃଷଭ ଏବଂ ଶିବଙ୍କର ସର୍ପ ସହିତ ଗରୁଡ଼ ମଧ୍ୟ ସ୍ଥାନ ପାଇଛନ୍ତି ଜଗନ୍ନାଥ ଲକ୍ଷ୍ମୀ ଆସିଥିବାରୁ ଗରୁଡ଼ ଅଛନ୍ତି ବୋଲି ଏଠି ଲକ୍ଷ୍ମୀ ଜଗନ୍ନାଥ ଏବଂ ଆହୁରି ସାତ ଜଣ ଦେବାଦେବୀ ତାଙ୍କର ବାହନ ମାଧ୍ୟମରେ ଆସିକି ଏଇଠି ଓହ୍ଲେଇଥିଲେ ମାନେ ଯେମିତି ମନ୍ତ୍ରୀ ଆମର ଆସୁଛନ୍ତି ହେଲିକପ୍ଟର ହେଲିପ୍ୟାଡ୍ରେ ଓହ୍ଲଉଛନ୍ତି ଠିକ୍ ସେମିତି ତାଙ୍କ ବାହନ ଧରିକି ଏଠି ଓହ୍ଲେଇକିରି ଆପଣଙ୍କର ବଳରାମ ଦାସଙ୍କର ଯୋଉ ପୀଠକୁ ପାଦରେ ଯାଇଥିଲେ ଧନ୍ୟବାଦ ଜୟ ଜଗନ୍ନାଥ ଏବେ ପ୍ରସ୍ତୁତ ତିଆରି ହେଇଥିଲା ପ୍ରାୟ ଏବଂ କୋଉ ରଜା ତିଆରି କରିଥିଲେ ନା କେମିତି ହେଇଥିଲା ସେଇଟା ହେଉଛି ଶୈଳବ ରଜାମାନେ ଯେତେବେଳେ ରାଜୁତି କରୁଥିଲେ ତାଙ୍କରି ସମୟରେ କୋଉ ଖ୍ରୀଷ୍ଟାବ୍ଦ ପ୍ରାୟ ସପ୍ତମ ଶତାବ୍ଦୀ ଏଇଟା କଣ ପୁରୀ ଶ୍ରୀଜଗନ୍ନାଥ ମନ୍ଦିର ଠୁ ପୁରୁଣା ପୁରୁଣା ଆଉ ଲିଙ୍ଗରାଜ ମନ୍ଦିର ଠୁ ବି ପୁରୁଣା କୋଣାର୍କ ମନ୍ଦିର କୋଣାର୍କ ମନ୍ଦିର ଠୁ ପନ୍ଦରଶହ ବର୍ଷ ପୂର୍ବ ମାନେ ଏଇଟା କେତେ ବର୍ଷ ହେଇଥିବ ଏଇ ଯୋଉ ଦକ୍ଷିଣେଶ୍ୱର ଶିବ ମନ୍ଦିର ସପ୍ତମ ଶତାବ୍ଦୀରେ ମନ୍ଦିର ସପ୍ତମ ଶତାବ୍ଦୀ ମାନେ ତେର ଚଉଦଶହ ବର୍ଷ ହଉଛି ଚଉଦଶହ ବର୍ଷ ପାଖାପାଖି ହଉଛି ମନ୍ଦିରର ବୟସ କିନ୍ତୁ ୟାକୁ ନୂଆ ରଙ୍ଗ ଦିଆଯାଇଛି ଚାରି ଶତାବ୍ଦୀ ସେଇଟା ଶୈଳବ ରଜାମାନେ ଯେତେବେଳେ ରାଜୁତି କରୁଥିଲେ ସେଇ ସମୟ ଚତୁର୍ଥ ଶତାବ୍ଦୀ ଠାରୁ ସପ୍ତମ ଶତାବ୍ଦୀ ଭିତରେ ତାହେଲେ ତିଆରି ହୁଏତ ପଞ୍ଚମ ଶତାବ୍ଦୀରେ ବି ହେଇଥାଇପାରେ ଷଷ୍ଠ ଶତାବ୍ଦୀ ବି ହେଇଥାଇପାରେ କିନ୍ତୁ ଏକ୍ଜାକ୍ଟଲି କୋଉ ବର୍ଷ ସେଟା ଜଣାପଡ଼ୁନି ଆଜ୍ଞା ଦକ୍ଷିଣେଶ୍ୱର ଶିବ ମନ୍ଦିରଙ୍କ ପାଖରେ ଆପଣ କହୁଥିଲେ ଗୋଟେ ନଦୀ ଥିଲା ଯୋଉ ନଦୀର ନାମ ପଥରବୁଆ ପଥରବୁଆ ନଦୀଟି କୋଉ ନଦୀର ଉପନଦୀ ପ୍ରାଚୀ ନଦୀର ଉପନଦୀ କିନ୍ତୁ ସେ ନଦୀଟି କାଳକ୍ରମେ ପୋତି ଯାଇଛି ଏବଂ ଏବେ ବି ଝର ଆକାରରେ ରହିଛି ଯେଉଁଠି କିଛି କିଛି ସ୍ଥାନରେ ପାଣି ଅଛି କିଛି କିଛି ସ୍ଥାନରେ ଚାଷ ହେଉଛି ସେଥିରେ ପଥର ବୁହା ହେଇକିରି ଆପଣମାନଙ୍କର କହିବା କଥା କୋଣାର୍କ ମନ୍ଦିର ତିଆରି ହେବା ପାଇଁ ପଥର ବୁହା ହେଇକି ଯାଇଥିଲା ତ ଆପଣ ଗୋଟେ ଉଦାହରଣ ମତେ ଦେଖାଉଥିଲେ କି ଏଇଠି ସେଥିରୁ ଖଣ୍ଡିଏ ପଥର ପଡିଛି ବହୁତ ଖଣ୍ଡ ଅଛି ଗୋଟିଏ ମୁଁ ଦେଖିପାରୁଛି ମତେ ଦେଖେଇବେ ଏଇଟା ଗୋଟେ ପଥର ଏଇ ପଥର କଣ କୋଣାର୍କ ମନ୍ଦିରରେ ଲାଗିଛି ଏଇ ପଥର ସବୁ ଏଇ ସେମ୍ କ୍ୱାଲିଟିର ଆଉ କୋଉଠି ପଥର ପଡିଛି ମତେ ଟିକେ କହିବେ
ଅନେକ ପଥର ଅଛି, ଏଇ ସବୁ ପଥର କୋଣାର୍କ ମନ୍ଦିରରେ କଣ ଲାଗିଥିଲା? ତାହେଲେ ଏଇ ଯୋଉ ନଦୀ ନଦୀଟି ଆପଣ କହୁଛନ୍ତି ପଥର ବୁହା ନଦୀ, ସେଇଥିରେ ଏଇ ପଥର ସବୁ ବୁହା ହେଇକି ଯାଉଥିଲା, ଯୋଉ ଯାଉଥିଲା ତାହେଲେ ଏଇଥିରେ କିଛି ଅବଶିଷ୍ଟ ପଥର ରହିଛି ମୁଁ ଭାବୁଛି। ତାହେଲେ ନଦୀର ଦୁଇ ଧାରରେ ବିଭିନ୍ନ ଗାଁରେ ଏବେ ବି ପଥର ହୁଏତ ମିଳିପାରେ। ଆଜ୍ଞା ଆଜ୍ଞା, ଧନ୍ୟବାଦ ଆପଣମାନଙ୍କୁ। ଜୟ Thank you।